ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ସତ୍ୟବାଦୀ ବଳରାମପୁର ଗଡ଼ ପଞ୍ଚାୟତ ପୁରୁଣା ବୁଢ଼ାକେରା ଗ୍ରାମରେ। ଆମ ସହିତ ଅଛନ୍ତି ଗନ୍ଧର୍ବ ପରିଡ଼ା, ଆମେ ତାଙ୍କ ବାସଭବନରେ ଆସି ପହଞ୍ଚିଛୁ। ଗତ ମେ 23 ତାରିଖ 2019 ମସିହାରେ ଫନିରେ ନଡ଼ିଆ ଗଛ ପଡ଼ି ତାଙ୍କ ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ଏକ ପ୍ରକାର ପଙ୍ଗୁ ହୋଇଯାଇଛି। ଆମେ ଯାହା ଖବର ନେଉଥିଲୁ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ସରକାରୀ ସହାୟତା ତାଙ୍କୁ ମିଳିନାହିଁ। ମାତ୍ର 10,000 ଟଙ୍କା ତାଙ୍କୁ ସରକାରୀ ସହାୟତା ମିଳିଅଛି, ଯାହାକି ସମୁଦ୍ରକୁ ଶଙ୍ଖେ। ଗନ୍ଧର୍ବ ପରିଡ଼ା ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତାଙ୍କର 2ଟି ସନ୍ତାନ ଅଛନ୍ତି, ଗୋଟିଏ ପୁଅ ଏବଂ ଗୋଟାଏ ଝିଅ, ଯିଏକି ସମସ୍ତେ ତାଙ୍କରି ଉପରେ ନିର୍ଭରଶୀଳ ଥିଲେ। ବର୍ତ୍ତମାନ ସେ ପଙ୍ଗୁ ହୋଇଯିବା ଫଳରେ ତାଙ୍କ ପରିବାର ବର୍ତ୍ତମାନ ବହୁତ ଅଭାବ ଅନଟନରେ ଚାଲୁଅଛି। ସେ ଆମ ସହିତ ଅଛନ୍ତି, ଆମେ ତାଙ୍କ ପତ୍ନୀଙ୍କଠାରୁ ତାଙ୍କ ସ୍ତ୍ରୀଙ୍କଠାରୁ ଆମେ ବୁଝିନେବା କ'ଣ ରହିଥିଲା ସେଦିନ ଘଟଣା, ଆଜ୍ଞା କିପରି ହେଇଥିଲା, ଆପଣଙ୍କୁ ସରକାରୀ ସାହାଯ୍ୟ କିଛି ମିଳିଛି ନା ନାହିଁ ସେ ବିଷୟରେ କିଛି କୁହନ୍ତୁ। ନାଇଁ, ସରକାର ସହାୟତା କିଛି ମିଳିନଥିଲା। ଆଉ ଫନିରେ ତ ଏମିତି ହେଲା, ଅଣ୍ଟାରେ ଗଛ ପଡ଼ିଗଲା। ଗଛ ପଡ଼ିଲା ପରେ ତ ଆମେ ମେଡ଼ିକାଲ ତା 2 ଦିନରେ ମେଡ଼ିକାଲ ନେଲୁ। ମେଡ଼ିକାଲ ନେଇ ତ ଭୁବନେଶ୍ୱର ନେଲା ପରେ ଫେରାଇ ଦେଲେ, ଭୁବନେଶ୍ୱର କଟକଠୁ ନେଲେ। କଟକରୁ ଫେରିକି ଆସିକିରି 7-8 ଦିନ ରହିଲା ପରେ ପୁଣି ବନ୍ଧୁବାନ୍ଧବ ଯିଏ ଯେମିତି ପଇସାପତ୍ର ସାହାଯ୍ୟ ଯାହା ଯେମିତି ବିକା କିଣା କରି ନେଇକିରି ଏମ୍ସ ଗଲୁ। ଏମ୍ସରେ ଗଲା ପରେ ମେ 24 ତାରିଖରେ ଅପରେସନ୍ ହେଲା। ଅପରେସନ୍ ପରେ ତାଙ୍କର ଗୋଡ଼ ଚାଲିଲାନି। ଗୋଡ଼ ନ ଚାଲିଲା ପରେ ଡକ୍ଟର କହିଲେ ଯେ ଆମେ ଆଉ ଗ୍ୟାରେଣ୍ଟି ଦେଇପାରୁନୁ, ତାଙ୍କର ସ୍ପାଇନାଲ୍ କର୍ଡ଼ ଛିଡ଼ି ଯାଇଛି, ଆଉ ତୁମେ ଓଲଟପୁର ଯାଅ। ଓଲଟପୁରରେ ଆମେ 4 ମାସ 5 ମାସ ରହିଲୁ। 5 ମାସ ପରେ ଆଉ କିଛି ରିକଭରି କଲେନି, ଯେ ନକଲେ କେତେ ଦିନ ଆଉ ପଇସାପତ୍ର କିଛି ନାହିଁ। ଯାହା ଥିଲା ବିକା କିଣା ବିଲବାଡ଼ି ବନ୍ଧା ପକାଇ ଯାହା କରି ଆଉ ପଇସାପତ୍ର ଯେମିତି ଅସୁବିଧା ହେଲା, ବାଧ୍ୟରେ ଆମେ ଘରକୁ ଆସିକିରି ଅଛୁ। ଯେଉଁ ବାତ୍ୟା ହେଲା, ସେ ବାତ୍ୟାରେ ପବନ ତ ହେଉଛି, ପବନ ଭାବରେ ସେ ଗୁହାଳକୁ ଗୋରୁ ଉଦ୍ଧାର କରିବାକୁ ଯାଇ ସେ ଗଛ ପଡ଼ିଗଲା। ଗଛ ପଡ଼ିଲେ ଘର ଗଛ ସବୁ ପଡ଼ିଗଲା। ପଡ଼ିବା ପରେ ପୁଅ ସେଭଳି ଅବସ୍ଥା ହେଲା, ସେକୁ ମେଡ଼ିକାଲ ନେଇକି ଗଲେ। ମେଡ଼ିକାଲ ନେବା ପରେ ଆଉ ସେ ମେଡ଼ିକାଲ ଯାହା ଏତେ ବହୁତ ପଇସା ଖର୍ଚ୍ଚ ହେଲା, ଖର୍ଚ୍ଚ ଖର୍ଚ୍ଚ ହେଲା ପରେ ପୁଣି ତାକୁ ନେଲୁ ଠିକ୍ ଆମର ଓଲଟପୁର। ସେଠି ବି କିଛି ସହାୟତା, ସେଠି କିଛି ସରକାରଙ୍କ ସହାୟତା କିଛି ମିଳିନି। ବର୍ତ୍ତମାନ ସେଭଳି ଅବସ୍ଥାରେ ପଡ଼ିଛି, ବର୍ତ୍ତମାନ ଦୁଃଖ ଲୋକ, ଦୁଃଖୀ ଲୋକ ସେ, ତାକୁ ସରକାର ସାହାଯ୍ୟ କିଛି ମିଳୁ। ଯେହେତୁ ସିଏ ତାଙ୍କ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ ଶ୍ରୀ ଗନ୍ଧର୍ବ ପରିଡ଼ା, ଯେ ବର୍ତ୍ତମାନ ତାଙ୍କର ଶରୀର କେମିତି ସୁସ୍ଥ ହେବ, ତାଙ୍କର ସମ୍ପୂର୍ଣ୍ଣ ସୁଚିକିତ୍ସାର ବନ୍ଦୋବସ୍ତ ସରକାର କରିବା ପାଇଁ ମୁଁ ଦାବି କରୁଛି ସରକାରଙ୍କ ପାଖରେ। ଏବଂ ତତ୍ସହିତ ତାଙ୍କ ପତ୍ନୀଙ୍କୁ ସ୍ୱାବଲମ୍ବୀ ହେବା ପାଇଁ କିଛି ସରକାରୀ ସହାୟତା ମିଳୁ, ଯାହାକି ଏକ ମାନେ ଗଠନମୂଳକ ପ୍ରକ୍ରିୟା ହେବ। ସରକାରଙ୍କର ଯେଉଁ ନବୀନ ସରକାରଙ୍କର ଯେଉଁ ମୋ ସରକାର ଭଳି ଗୋଟେ ବଢ଼ିଆ ଯୋଜନା ଆଣିଛନ୍ତି, ଯେଉଁଟା ଗୋଟେ ସାଧାରଣ ଲୋକର ସରକାର ବୋଲି ସେ କହୁଛନ୍ତି, ମୋର ଅନୁରୋଧ ସେହି ସରକାର ମୋ ସରକାରର କର୍ମକର୍ତ୍ତାମାନଙ୍କୁ, ଯଥା ଆମ ସତ୍ୟବାଦୀର ବିଡ଼ିଓ, ସତ୍ୟବାଦୀର ତହସିଲଦାର, ପୁରୀ ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ମୋର ଅନୁରୋଧ, ସେ ପରିବାରଟି, ଏ ଦୁଃଖୀ ପରିବାରଟିର ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ସେ ଗନ୍ଧର୍ବ ପରିଡ଼ାଙ୍କର ଚିକିତ୍ସାର ଭାର ବହନ କରନ୍ତୁ ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟାକି ବହୁତ ଭଲ କାମ ହେବ। ଆମ ସହିତ ଅଛନ୍ତି ଗନ୍ଧର୍ବ ପରିଡ଼ା, ଯିଏକି ପୀଡ଼ିତ, ନିଜେ ପୀଡ଼ିତ, ଯାହାଙ୍କ ଉପରେ ନଡ଼ିଆ ଗଛ ପଡ଼ିଯାଇଥିଲା, ସେ ଆମ ସହିତ ଅଛନ୍ତି। ଆମେ ତାଙ୍କଠାରୁ ବୁଝିନେବା କ'ଣ ରହିଥିଲା ସେଦିନ ଘଟଣା, ତାଙ୍କୁ ସରକାରୀ ସାହାଯ୍ୟ ମିଳିଛି କି ନାହିଁ। ଆଜ୍ଞା, ଆପଣଙ୍କୁ ମେଟ୍ରୋ ଟିଭି ସ୍ୱାଗତ କରୁଛି। ଆଜ୍ଞା, କ'ଣ ଆପଣଙ୍କର ସେଦିନ ଯେଉଁ ନଡ଼ିଆ ଗଛ ପଡ଼ିଯାଇଥିଲା ଫନିରେ, ଆପଣଙ୍କୁ ସରକାରୀ ସାହାଯ୍ୟ ମିଳିଛି? ନା ନା, ସରକାରୀ ସାହାଯ୍ୟ କିଛି ମିଳିନି, ତ ମିଳିନଥିଲା, ଏପର୍ଯ୍ୟନ୍ତ ବି କିଛି ମିଳିନଥିଲା। ଏବେ ଟଙ୍କା 10,000 ଟଙ୍କା ଖଣ୍ଡେ ମିଳିଛି, ତହସିଲଦାର ଖବର ପଠାଇରୁ ଆମେ ଟଙ୍କା 10,000 ମିଳିଛି ଆମକୁ। ତାପରେ ତ ଏମିତି ଅସୁବିଧାରେ ଆମେ ଅଛୁ ଆଉ। ଆପଣ ଚଳୁଛନ୍ତି କେମିତି? ଚଳନ୍ତି କ'ଣ, ବନ୍ଧୁବାନ୍ଧବ ଯାହା ଯେମିତି ଦେଉଛନ୍ତି, ସାହି ପଡ଼ିଶା ଏମିତି ସାହାଯ୍ୟ କରୁଛନ୍ତି, ଆମେ ଏମିତି ଅସୁବିଧାରେ ଅଛୁ, ଚଳୁଛୁ ଆଉ। ସରକାରଙ୍କୁ କ'ଣ କହିବେ, କ'ଣ ବାର୍ତ୍ତା ରହିବ ଆପଣଙ୍କର? ସରକାର କିଛି ସାହାଯ୍ୟ ଆମକୁ ଯଦି କିଛି କରନ୍ତେ, ଅର୍ଥଦାନ ଅର୍ଥ ସାହାଯ୍ୟ କରନ୍ତେ, ତାହେଲେ ଆମେ ଟିକେ ଚଳନ୍ତୁ, ଆମ ପରିବାର ଟିକେ ଶାନ୍ତିରେ ରହନ୍ତୁ ଆଉ। ଦେଖନ୍ତୁ, ଯାହା ରହିଥିଲା ସେ ଯାହା କହୁଥିଲେ, ତାଙ୍କୁ ମାତ୍ର ସରକାରୀ ସହାୟତା 10,000 ଟଙ୍କା ମିଳିଛି। ସେ ସରକାରଙ୍କୁ ଅନୁରୋଧ କରୁଛନ୍ତି ତାଙ୍କୁ କିଛି ଆର୍ଥିକ ସହଯୋଗ କରାଯାଉ ଏବଂ ତାଙ୍କର ଟ୍ରିଟମେଣ୍ଟ ପାଇଁ ଯାହା କିଛି ପଇସା ଖର୍ଚ୍ଚ ହେବ ସରକାର କିଛି ମାତ୍ରାରେ ପ୍ରଦାନ କରନ୍ତୁ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରଭାତ କୁମାର ମିଶ୍ର, ମେଟ୍ରୋ ଟିଭି।